ଯେଉଁ ଦାନ ବିନା ସତ୍କାରରେ ଦେଶକାଳ ପାତ୍ରର ଧ୍ୟାନ ନ ରଖି ଅପାତ୍ରରେ ଦିଆଯାଏ ତାହାକୁ ତାମସିକ ଦାନ କୁହାଯାଏ। ପାଇବାର ଆଶା ନକରି ଦାନ କରିବା ହେଉଛି କର୍ତ୍ତବ୍ୟ ଭାବି ଉତ୍ତମ ପାତ୍ରରେ ଦାନ କଲେ ତାହାକୁ ସାତ୍ତ୍ୱିକ ଦାନ କୁହାଯାଏ। ବିଦ୍ୟାହୀନ ଏବଂ ବୁଦ୍ଧିହୀନ ଲୋକଙ୍କୁ କେବେ ଦାନ କରିବା ଉଚିତ ନୁହେଁ, ଏହାଦ୍ୱାରା ବୁଦ୍ଧିନାଶ ହୋଇଥାଏ। ରୋଗୀଙ୍କ ସେବା କରିବା, ଦେବତାଙ୍କୁ ପୂଜା କରିବା ଏବଂ ସାଧୁଙ୍କ ପାଦ ଧୋଇବା ଏସବୁ ଗୋଦାନ ସହିତ ସମାନ ହୋଇଥାଏ। ଅର୍ଣ୍ଣ, ଜଳ, ଘୋଡ଼ା, ଗାଈ, ବସ୍ତୁ, ଛତ୍ର ଏବଂ ଆସନ ଏସବୁ ଦାନ କରିବା ଦ୍ୱାରା ମୃତ୍ୟୁ ପରେ ହେଉଥିବା କଷ୍ଟ ଦୂର ହୋଇଥାଏ। ଦାନ ଦେଉଥିବା ଲୋକ ପୂର୍ବକୁ ମୁଖ କରି ଦାନ ଦେବା ଉଚିତ, ଏହାଦ୍ୱାରା ତାଙ୍କର ଆୟୁ କ୍ଷୀଣ ହୋଇନଥାଏ। ତୈଳ, କୁଶ, ଜଳ କିମ୍ବା ଚାଉଳ ହାତରେ ଧରି ଦାନ କରିବା ଉଚିତ, ନହେଲେ ଦୈତ୍ୟ ତା ଉପରେ ଅଧିକାର କରିନେଇଥାଏ। ନିଜେ ଲୋକଙ୍କ ପାଖକୁ ଯାଇ ଦାନ କରିଲେ ଉତ୍ତମ ଫଳ ମିଳିଥାଏ ଏବଂ ଘରକୁ ଡାକି ଦାନ ଦେଲେ ମଧ୍ୟମ ଫଳ ମିଳିଥାଏ। ଯେଉଁ ଲୋକ ନିଜର ସ୍ତ୍ରୀ, ପୁତ୍ର ଏବଂ ପରିବାର ଲୋକଙ୍କୁ ଦୁଃଖୀ କରି ଦାନ କରିଥାଏ ତାଙ୍କୁ ଫଳସ୍ୱରୂପ ଦୁଃଖ ମିଳିଥାଏ। ମୂର୍ଖ ଲୋକ, ଧୃତ ଲୋକ, ଚୋର, ଭଣ୍ଡ, ଚାଟୁକାର, ଜୁଆଳି ଏବଂ ନିଶା ସେବନ କରୁଥିବା ଲୋକଙ୍କୁ ଦାନ କରିବା ଅନୁଚିତ। ଶାସ୍ତ୍ର ଅନୁସାରେ ପରୋପକାରୀ, ଗୁରୁ, ଅନାଥ, ପିତାମାତା ଏବଂ ଦରିଦ୍ର ଲୋକଙ୍କୁ ଦାନ କରିବା ଉଚିତ, ଏହା ଶୁଭ ହୋଇଥାଏ। ବାସି ଖାଦ୍ୟ କେବେ ବି ଦାନ କରିବା ଉଚିତ ନୁହେଁ, ଏହା ପରିବାର ଲୋକଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଥାଏ। କଇଁଚି, ଛୁରୀ ଏବଂ ଅନ୍ୟ ଧାର ଥିବା ଜିନିଷ ଦାନ କରିବା ଉଚିତ ନୁହେଁ, ଏହାଦ୍ୱାରା ସମ୍ପର୍କ ଖରାପ ହୋଇଥାଏ। ପିନ୍ଧୁଥିବା କପଡ଼ା କେବେ ଅନ୍ୟକୁ ଦାନ କରିବା ଉଚିତ ନୁହେଁ, ଏହାଦ୍ୱାରା ଆର୍ଥିକ ସମସ୍ୟା ଦେଖା ଦେଇଥାଏ। ତେଲ ଦାନ କରିବା ଶୁଭ ହୋଇଥାଏ, କିନ୍ତୁ ବ୍ୟବହାର ହୋଇଥିବା ତେଲ ଦାନ କରିବା ଅନୁଚିତ, ଏହା ବିପଦ ପଡ଼ିବାର ଆଶଙ୍କା ଥାଏ। ଷ୍ଟିଲ୍ ଜିନିଷ କିମ୍ବା ଷ୍ଟିଲ୍ ବାସନ କେବେ ଅନ୍ୟକୁ ଦାନ କରିବା ଉଚିତ ନୁହେଁ, ଏହାଦ୍ୱାରା ଘରେ ଅଶାନ୍ତି ସୃଷ୍ଟି ହୋଇଥାଏ। କେବେ ବି କାହାକୁ ଝାଡ଼ୁ ଦାନ କରିବା ଅନୁଚିତ, ଏହାଦ୍ୱାରା ଘରେ ଏବଂ ବ୍ୟବସାୟରେ ଆର୍ଥିକ କ୍ଷତି ହୋଇଥାଏ। ପ୍ଲାଷ୍ଟିକ୍ ଜିନିଷ କେବେ କାହାକୁ ଦାନ କରିବା ଉଚିତ ନୁହେଁ, ଏହାଦ୍ୱାରା ଘରେ ଏବଂ ବ୍ୟବସାୟରେ ଅଗ୍ରଗତି ହୋଇନଥାଏ। ଗରିବ ଲୋକଙ୍କୁ ଅର୍ଣ୍ଣ ଦାନ କରିବା ଉଚିତ କିମ୍ବା ଚାଉଳ, ଗହମ ଦାନ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଗୋଟିଏ ପାତ୍ରରେ ଗାଈ ଘିଅ ରଖି ତାକୁ ଅନ୍ୟ କାହାକୁ ଦାନ କରିବା ଦ୍ୱାରା ଘରେ ଅଶାନ୍ତି ଦୂର ହୋଇ ଶାନ୍ତି ପ୍ରତିଷ୍ଠା ହେଉଥାଏ। ଶନିବାର ଦିନ ଖେଚୁଡ଼ି କିମ୍ବା ଚଣା ଦାନ କଲେ କାର୍ଯ୍ୟରେ ଆସୁଥିବା ବାଧା ଦୂର ହୋଇଥାଏ ଏବଂ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଶୁକ୍ରବାର ଦିନ ଯଦି କ୍ଷୀରିକୁ ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇ ଲୋକମାନଙ୍କୁ ବଣ୍ଟାଯାଏ ତେବେ ଧନ ସମ୍ପଦ ପ୍ରାପ୍ତ ହୋଇଥାଏ। ସୋମବାର ଦିନ ଯଦି ନିୟମିତ ଭାବେ କ୍ଷୀର, ଚାଉଳ କିମ୍ବା ଚିନି ଦାନ କରାଯାଏ ତେବେ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଘରେ ଯଦି କଳି ଝଗଡ଼ା ହେଉଥାଏ କିମ୍ବା ଦରିଦ୍ରତା ଦେଖାଦିଏ ତେବେ ନିୟମିତ ଗୁଡ଼ ଦାନ କରିବା ଦ୍ୱାରା ତାହା ଦୂର ହୋଇଥାଏ।
दान करिबा जीवन रे बहुत महत्व रखी थाए। तेबे दान द्वारा विभिन्न मनस्कामना मध्य पूरण होइथाए। मनीष बसवास करुथिबा एही संसार रे किछि एपरी रहस्य अछि जहाकु विश्वास न कले भी ताहा सत्य होइथाए। लोक माने परिवार सहित रहिबा पई भलो पाई थांती, किंतु एकुटिया रहुथिबा लोक तांको जीवन रे 4 वर्ष अधिक समय बंची थांती। वर्तमान दुनिया रे धनी अधिक धनी एवं दरिद्र लोक अधिक दरिद्र हेउछि, तेबे पृथ्वीर 80% लोकंक बंचिबा पई दैनिक खर्च 700 टंकारु कम होइथाए। शरीर रे सुस्थ सुंदर चर्म काहाकु भल न लागे, तेबे जीवन काल रे मनीषर चर्म 900 थर परिवर्तन होइथाए। आजिकालि बहुत लोक दाढ़ी रखिबा पई पसंद करुछंती, तेबे लोक माने निज जीवनर 6 मास दाढ़ी काटिबारे बिताई थांती। जीवन बंचिबार इच्छा कहार न थाए, तेबे दिनकु 7 घंटारु कम सोउथिबा लोकर बंचिबार इच्छा कम होइथाए। महिला मानंकर मासिक धर्म एक प्राकृतिक क्रिया होइथाए, तेबे महिलांक 4 वर्ष समय मासिक धर्मरे कटि जाइथाए। भल भाबे हात धोइबा उचित, तेबे ठीक भावरे हात न धोइबा द्वारा पृथ्वी रे 10 लक्ष लोक वर्षकु रोगरे प्राण हराइ थांती। दैनंदिन जीवन रे पर्याप्त सोइबा स्वास्थ्य पई हितकर होइथाए, तेबे जीवन रे 25 वर्ष केवल सोइबारे कटि जाइथाए। मोबाइल रे डाटा स्टोर हेबा समस्ते जानती, तेबे मनीषर मस्तिष्क प्राय 10 लक्ष GB डाटा जीवन काल भितरे स्टोर करिथाए। दुनिया रे अधिकांश लोक मांस खाइबाकु पसंद करिथांती, तेबे जणे लोक ता जीवन काल भितरे 7000 पशु पक्षीक मांस खाइथाए। स्वादिष्ट खाद्य खाइबा जीवनर सबुठारु सुखद अनुभव होइथाए, तेबे भारतर लोकमाने जीवन काल भितरे 32 टन रु अधिक खाद्य खाइथांती। पुरुषमाने महिलांक ठारु अधिक शक्तिशाली हेले मध्य महिलामाने पुरुषंक अपेक्षा अधिक दिन बंचिथांती। एहा तांकर धीर प्रतिरक्षा प्रणाली द्वारा संभव होइथाए। एही भिडियोटी को लाइक शेयर एवं चैनल को सब्सक्राइब करने आपण मानंकु अनुरोध।